ଆଜି ସଦାବିହାରୀ ଗଛମାନଙ୍କ ସାଙ୍ଗରେ ମୁଁ କ'ଣ କରିଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ମୁଁ ଅଲିସା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସତ କଥା କହିବାକୁ ଗଲେ ଏ ସଦାବିହାରୀର ଯେଉଁ ଧଳା ପ୍ଲାଣ୍ଟଟା ନା, ମୁଁ ଜଣଙ୍କ ବାଡ଼ିରୁ ଚୋରେଇକି ଆଣିଦେଇଛି। ସତ ଭାବିଦେଲେ କି? ନାଇଁ ଏଇଟା ଆକ୍ଚୁଆଲି ଜଣଙ୍କୁ ମାଗିକି ହିଁ ଆଣିଥିଲି। ଆଉ ତାର ଆଜି ଦେଖିଲି ସେ ପ୍ରଥମେ ହିଁ ଫୁଲ ଫୁଟିଛି ଧଳାଟା। ମୁଁ ଭାବିଲି ତାର ଚେର ଲାଗିଯାଇଥିବ, ସେଥିଲାଗି ଆଉ ମୋର ବାକି ଦୁଇଟା ଯେଉଁ ଗଛ ଥିଲା ସେଇ ଦୁଇଟାକୁ ମଧ୍ୟ ଆଣିକି ଗାମଲାରେ ଲଗେଇ ଦେଇଥିଲି, ଯେହେତୁ ମୋର ଏଇ ଗାମଲା ତିନିଟା ଖାଲି ଥିଲା। ସଦାବିହାରୀର ଏଇ ତିନିଟା କଲର୍ ହିଁ ମୋ ପାଖରେ ଆଭେଲେବୁଲ୍ ଅଛି। ତାର ତ ଆହୁରି କେତେ ପ୍ରକାର କଲର୍ ବି ଅଛି, ମୋ ପାଖରେ କିନ୍ତୁ ଏଇ ତିନିଟା ଅଛି। रुको जरा। କିଛି ଦିନ ତଳେ ମୁଁ ଯେତେବେଳେ ସିମେଣ୍ଟ ଗାମଲା କିଣିବା ପାଇଁ ଯାଇଥିଲି, ଦେଖିଲି ତା ସାଇଡ଼୍ରେ ଧଳା ସଦାବିହାରୀର ଗଛ ଗୁଡ଼ାକରେ ଫୁଲ ଫୁଟିଥିଲା। ଆଉ ମୁଁ ସେ ଭାଇଙ୍କୁ କହିଲି, ଭାଇ ମୋତେ ଏଥିରୁ କଟିଂ ଦୁଇଟା ମୁଁ ନେଇପାରିବି କି? ସେ କହିଲେ ହଁ ନେଇଯାଅ, କିଛି ଅସୁବିଧା ନାହିଁ। ତ ମୁଁ ଏଇ ଛୋଟ ଛୋଟ କଟିଂ ଦୁଇଟା ଆଣିଥିଲି ଆଉ ତାକୁ ଏଇ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଥିଲି ଯେ ତାର ଯେତେବେଳେ ଚେର ବାହାରିବ ମୁଁ ତାକୁ ରିପୋର୍ଟିଂ କରିବି। ଆଉ ଦୁଇଟା ଗଛ ମୋର ଅଲଗା ଗ୍ରୋ ବ୍ୟାଗ୍ରେ ଲାଗିଥିଲା। ଆଉ ଫାଇନାଲି ଆଜି ମୁଁ ତିନିଟା ଯାକ ଗାମଲାକୁ ଟ୍ରାନ୍ସଫର୍ କରିଦେଇଥିଲି। ଆଉ ତାର ଲାଷ୍ଟ ଲୁକିଂଟା ଏମିତି ଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦେବେ। ରହୁଛି, ଜୟ ଜଗନ୍ନାଥ।